କିଛି ବୁଝିବେନି। କୋଉଠି ତମ ଗାଁ ଘର ବହୁତ ଅଛି ପ୍ରାୟ ଟାଇମ୍ ଦାନା ଖାଉଛନ୍ତି ନା ମାଛ ଧରି ପାଇଲୁ ଧରି ପାରିବୁ କାମୁଡି ଦେବ ହାତକୁ ଧଳା ମାଛଟାକୁ ତାଙ୍କ ନିଶ ଉଠେଇଛି। ରାଧା କୃଷ୍ଣ ମନ୍ଦିର ପାଣି ଭିତରେ ଦେଖୁନ ପାଣି ଭିତରେ ଉଠିଛି ପୁରା ପାଣି ଭିତରେ ବାଲେଶ୍ୱର ପ୍ରସିଦ୍ଧ ମନ୍ଦିର ଇଏ କେତେ ମାଛ ଛଡ଼ା ହେଇଛି କେତେ ମାଛ ପୁରା ବୋଝ ବୋଝ ରଖୁଛନ୍ତି जो दाना खाद्य देला बेलू माछ मैंने सब बाहर को खाद्य देला माछ मैंने धरा दे दून ना हाथ दौनी दिरा गोटे पैकेट आनी ना दाना ये दो हाँ 10 ना ना फ्लोटिंग हेनी 8टा बाजला मना कर पचान बोटिंग हेनी पचार देख हूँ कि देख होथब जो आम जीव ये तो कहते 8टा बाजला हेनी ना पूरा पानी मझे मंदिरटा से देखिक आसले चांदीपुर बेलाभूमि है पानी मझे मंदिरटा बहुत सुंदर मंदिर देखु आपण मैंने जो भल लगला के आसिक बुलिकी जी जो भल लगला गोटे सब्सक्राइब करदे दुकान मुकान गोटे माछ केते माछ देख खाद्य देला सब माछ मैंने पाँचटा गणिकी दे 100 मिलती तो उठ तू क्या अच्छे दुर्गुना ये जानिक टिकी पका सब भिड़ समस्त परिवार सहित आसुचु संडे थिला तो सब तो आई खांडिया मंडिया भी गला नहीं हां बहुत सुंदर ते माछो व्हाइट ब्लैक रेड सब रकम माछ अच्छी देखा खूब सुंदर लगुच ना देख ए धर धर गोटे धर
ଧର ଗୋଟେ ମାଛ ପୁରା ଧରା ଦେଇ ଦେଉଛନ୍ତି ଧରୁନ ଦେଖିବା କାଟିଦେବ ହାତ କାମୁଡ଼ିଦେବ ନା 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 କାମୁଡ଼ିଦେବ ପାଖରେ ଦେଖନ୍ତୁ ରାଧାକୃଷ୍ଣ ମନ୍ଦିର ଚାନ୍ଦିପୁରର ପ୍ରସିଦ୍ଧ ରାଧାକୃଷ୍ଣ ମନ୍ଦିର ଆପଣମାନେ ବି ଆସିପାରିବେ ଟାଇମ୍ କାଢ଼ିକି ଦେଖିବା ପାଇଁ କେତେ ସୁନ୍ଦର ହେଇଛି ସବୁ ରକମ ଠାକୁରଙ୍କୁ ରଖାହେଇଛି ଏଠି ସବୁ ଠାକୁର ଭିତରକୁ ମୋବାଇଲ ଏଲାଉ ନାହିଁ ତେଣୁ ମୁଁ ବାହାରୁ ଦେଖାଇ ଦେଉଛି ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିଦେବେ ଆଉ ଦେଖିବା ପାଇଁ ନିଶ୍ଚିତ ଆସିବେ ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରିଦେବେ ସେଠି ସମସ୍ତେ ମାଛକୁ ଦାନା ଦେବାର ବ୍ୟସ୍ତ ମୁଁ ଏଠି ଆସିକି ବ୍ଲଗ୍ ବନାଉଛି ମନ୍ଦିର ଚାରିପଟେ ଦେଖିବା କେମିତି ଅଛି ମନ୍ଦିର ଚାରିପଟେ ବସିବା ପାଇଁ କରାହେଇଛି ମନ୍ଦିର ଏପଟେ ଯାତ୍ରୀମାନଙ୍କର ରହିବା ବ୍ୟବସ୍ଥା କରାହେଇଛି ଆପଣମାନେ ଆସିକି ରହିକି ବୁଲିକି ଦେଖିପାରିବେ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ଗୋଟେ ସବସ୍କ୍ରାଇବ୍ କରିଦେବେ ରହୁଛି ନମସ୍କାର।